ନମସ୍କାର, ଆପଣମାନଙ୍କୁ ମାମାସ୍ ମୋମେଣ୍ଟ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଚାଲନ୍ତୁ ପ୍ରସ୍ତୁତ କରିବା ମକର ସଂକ୍ରାନ୍ତିରେ ଓଡ଼ିଶା ପ୍ରସିଦ୍ଧ ମକର ଚାଉଳ। ଏହା ଏକ ପାରମ୍ପରିକ ଖାଦ୍ୟ। ଏହାକୁ ସମସ୍ତେ ମକର ସଂକ୍ରାନ୍ତିରେ ପ୍ରସ୍ତୁତ କରିଥାନ୍ତି। ଏହା ନୂଆ ଚାଉଳରେ ପ୍ରସ୍ତୁତ ହୋଇଥାଏ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ଏବେ ପ୍ରସ୍ତୁତ କରିବା ପଞ୍ଚାମୃତ। ସେଥିପାଇଁ ଗୋଟେ ବୋଲ୍ ନିଅନ୍ତୁ, ସେଥିରେ 1 ଚାମଚ ମହୁ, 2 ଚାମଚ କ୍ଷୀର, 2 ଚାମଚ ଦହି ଏବଂ 1 ଛୋଟ ଚାମଚ ଘିଅ ଆଉ 2 ଚାମଚ ଗୁଡ଼କୁ ଆଡ଼୍ କରିନିଅନ୍ତୁ। ଏବେ ସେସବୁକୁ ମିକ୍ସ କରିନିଅନ୍ତୁ। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ପଞ୍ଚାମୃତ। ମକର ଚାଉଳରେ ମୁଖ୍ୟ ସାମଗ୍ରୀ ହେଉଛି ଚାଉଳ। ଏଇଠି ମୁଁ ନୂଆ ଚାଉଳକୁ 3ରୁ 4 ଘଣ୍ଟା ପୂର୍ବରୁ ତାକୁ ବତୁରାଇ ଭଲ ଭାବେ ଧୋଇ ତାକୁ ଏକ ପେଷ୍ଟ ବନେଇ ନେଇଯାଇଛି। ବେଶୀ ପ୍ଲେନ୍ କରି ବାଟିବେନି, ଏମିତି ଦରଦରା ରଖି ବାଟିବେ। ଦରଦରା ରଖିଲେ ମକର ଚାଉଳର ଟେଷ୍ଟ ଭଲ ଲାଗେ। ଏବେ ସେଇ ପେଷ୍ଟକୁ ମୁଁ ପଞ୍ଚାମୃତରେ ଆଡ଼୍ କରିନେଉଛି। ଏବେ 1 କପ୍ ନଡ଼ିଆ କରିକି ନେଇଯାଇଛି। ସ୍ୱାଦ ଅନୁସାରେ ଚିନିକୁ ଆଡ଼୍ କରିଦେଉଛି। ଦେଖନ୍ତୁ, ଆପଣଙ୍କ ହିସାବରେ ଆପଣ ଯେତିକି ମିଠା ଖାଇବେ ସେଇ ହିସାବରେ ଚିନିକୁ କମ୍ କିମ୍ବା ବେଶୀ ନେଇପାରିବେ। ଏଇଠି ଚିନି ଜାଗାରେ ଆପଣମାନେ ଚାହିଁଲେ ଗୁଡ଼କୁ ମଧ୍ୟ ନେଇପାରିବେ। ଏବେ ସେଥିରେ 2ଟି କଦଳୀକୁ ଦେଇ ତାକୁ ଭଲ ଭାବେ ଚକଟି ନେବା। ଏବେ ଚାଲନ୍ତୁ ଫଳ ଗୁଡ଼ିକ ସବୁ ଆଡ଼୍ କରିନେବା। ମୁଁ ଏଇଠି 1 କପ୍ ସେଉ, ହାଫ୍ କପ୍ ଡାଳିମ୍ବ, 8ରୁ 10ଟି ଅଙ୍ଗୁର ଆଉ 1 କଦଳୀକୁ ଏମିତି କାଟି ନେଇଯାଇଛି। ଏବେ ସେଥିରେ ହାଫ୍ କପ୍ ଛେନାକୁ ମୁଁ ଆଡ଼୍ କରିନେଉଛି। ଏଇ ଛେନା ମୁଁ ଘରେ ପ୍ରସ୍ତୁତ କରିଛି। ହାଫ୍ ଲିଟର କ୍ଷୀରରେ ଛେନାକୁ ଛିଣ୍ଡେଇ ମୁଁ ସେଇ ଛେନାକୁ ଏଇଠି ୟୁଜ୍ କରୁଛି। ଏଇଠି ମୁଁ 1 ଇଞ୍ଚ ଅଦାକୁ ଛେଚିକି ନେଇଯାଇଛି ଆଉ 2ଟି ଗୁଜୁରାତି, 8ରୁ 10ଟି ଗୋଲମରିଚକୁ ତାକୁ ଛେଚି ଏକ ପାଉଡର ପ୍ରସ୍ତୁତ କରିନେଇଛି। ଏବେ ସେଥିରେ କିଛି ଡ୍ରାଏ ଫ୍ରୁଟ୍ସକୁ ମୁଁ ଆଡ଼୍ କରିନେଉଛି। ଏହା ସମ୍ପୂର୍ଣ୍ଣ ଅପସନାଲ୍। ଡ୍ରାଏ ଫ୍ରୁଟ୍ସରେ ମୁଁ 5ରୁ 7ଟି ବାଦାମ, 7ରୁ 8ଟି କାଜୁ, 1 ଟେବୁଲ ସ୍ପୁନ୍ କିସମିସକୁ ନେଇ ସେଥିରେ କିଛି କ୍ଷୀରକୁ ଆଡ଼୍ କରି ତାକୁ ଭଲ ଭାବେ ମିକ୍ସ କରିନିଅନ୍ତୁ। ଏଇଠି ଆପଣମାନେ ଚାହିଁଲେ ଆପଣମାନଙ୍କ ପସନ୍ଦର ଫଳକୁ ନେଇପାରିବେ, ଆଉ ଯେଉଁ ଫଳ ପସନ୍ଦ ନୁହଁ ଆପଣ ତାହାକୁ ସ୍କିପ୍ କରିପାରିବେ। ଆପଣଙ୍କୁ ଯେତିକି ମୋଟା କିମ୍ବା ପତଳା ପସନ୍ଦ ସେହି ହିସାବରେ କ୍ଷୀରକୁ ଆଡ଼୍ କରି ତାକୁ ଭଲ ଭାବେ ମିକ୍ସ କରିନିଅନ୍ତୁ। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହୋଇଗଲା ମକର ଚାଉଳ। ଏବେ କିଛି କଟା ଫଳ ଆଉ ଡ୍ରାଏ ଫ୍ରୁଟ୍ସକୁ ନେଇ ମୁଁ ମକର ଚାଉଳ ଉପରେ ସଜେଇ ନେବି। ଆପଣମାନେ ନିଶ୍ଚିତ ଭାବେ ଏଇ ରେସିପିଟିକୁ ମକର ସଂକ୍ରାନ୍ତିରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଆପଣମାନଙ୍କ ମତାମତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଫ୍ୟାମିଲି ଓ ଫ୍ରେଣ୍ଡ ସହିତ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।